ପିଲାମାନେ ଆମେ ପୂର୍ବ ବିଷୟରେ ପଢ଼ିଥିଲେ ଯେ ଶିକ୍ଷା, ପରିବହନ, ଜଳ, କୃଷି, ପୋଷାକ, ହାଟ ବଜାର, ମୁଦ୍ରା, ଆଲୋକ, ପୂଜା ପାର୍ବଣ, ସମ୍ବାଦ, ଶାସନ ବ୍ୟବସ୍ଥାର ସେଦିନର ଚଳନୀ ଏବଂ ଆଜିର ଚଳନୀ ବିଷୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେଥିମଧ୍ୟରୁ କେତେକ ପିଲା ଆମକୁ ଉତ୍ତର ଲେଖିକି ଦେଇଛନ୍ତି, ଯେମିତିକି ମଧୁଚନ୍ଦା, ସୋମ, ବଦ୍ରି, ରଜତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଜି ଆମେ ପଢ଼ିବା ଭଗବତ କୋଳ। ଭଗବତ କୋଳ କହିଲେ କ'ଣ ତମେ ବୁଝୁଛ ପିଲାମାନେ? ଭଗବତ କୋଳ କହିଲେ ଭଗବାନଙ୍କ କୋଳ। ତମେମାନେ ସିନା ଛୋଟବେଳେ କିମ୍ବା ବର୍ତ୍ତମାନ ବାପା ମା ଭାଇ ଭଉଣୀଙ୍କ କୋଳରେ ବସିବାକୁ ଇଚ୍ଛା କରୁଛ, କିନ୍ତୁ ଏମିତି ତୁମ ଭଳି ଜଣେ ପିଲା ଯିଏକି ଭଗବାନଙ୍କ କୋଳରେ ବସିବା ପାଇଁକା ଇଚ୍ଛା କରିଥିଲେ ସେ ହେଉଛନ୍ତି ଧ୍ରୁବ। ତୁମେ ତ ଧ୍ରୁବଙ୍କ ନାଁ ଶୁଣିଥିବ, ତୁମ ବାପା ମାଆ ହୁଅନ୍ତୁ କିମ୍ବା ସ୍କୁଲରେ ହୁଅନ୍ତୁ, ଅପା ଭାଇ ଯିଏ ହେଲେ ତୁମକୁ ଗପରେ କହିଥିବେ, ତାହେଲେ ଧ୍ରୁବଙ୍କ ପିତାଙ୍କ ନାମ ଥିଲା ଉତ୍ତାନପାଦ। ତାଙ୍କ ଉତ୍ତାନପାଦ ତାହେଲେ କେଉଁଠି ଜଣେ ରାଜ୍ୟର ରାଜା ଥିଲେ, ସେ ମଧୁପୁର ନାମର ରାଜ୍ୟର ରାଜା ଥିଲେ। ବର୍ତ୍ତମାନ ଏଇ ମଧୁପୁରଟି ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ତାଙ୍କର ଦୁଇ ଜଣ ରାଣୀ ଥିଲେ, ଜଣଙ୍କ ନାଁ ହେଉଛି ସୁନୀତି ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ସୁରୁଚି। ସୁନୀତି କହିଲେ ପିଲେ କ'ଣ ବୁଝୁଛ ନା? ଯାହାର ନୀତି ଭଲ ଥାଏ, ଯେମିତିକି ଆଧ୍ୟାତ୍ମିକ ଗୁଣ, ବଡ଼ ଲୋକଙ୍କୁ ସମ୍ମାନ କରିବା, ଗୁରୁଜନଙ୍କ କଥା ଗୁରୁ ଲଘୁଜନକୁ ମାନିବା, ସିଏ ହେଉଛି ସୁନୀତି। ଆଉ ସୁରୁଚି କହିଲେ କ'ଣ? ଆଉ ଜଣଙ୍କ ରାଣୀଙ୍କ ନାମ ଥିଲା ସୁରୁଚି। ସୁରୁଚି କହିଲେ କ'ଣ ନା? ଯାହାର ରୁଚି ଖାଇବା ପିଇବା ଭଲ ଲଗେଇବା ପିନ୍ଧିବାରେ ରହିଥାଏ ସିଏ ହେଉଛି ସୁରୁଚି। ସୁରୁଚି ଥିଲେ ମନ୍ଦ ପ୍ରକୃତିର ରାଣୀ, ସେ ନିଜର କୌଶଳ କରି ରାଜାଙ୍କର ପ୍ରିୟବର୍ତ୍ତୀ ହୋଇପାରିଥିଲେ। ସୁନୀତି ସବୁବେଳେ ତାଙ୍କର ଦୁଇଜଣ ସୁନୀତିଙ୍କର ଜଣେ ପୁଅ ଥିଲେ ଯାହାଙ୍କ ନାମ ହେଉଛି କ'ଣ ନା ଧ୍ରୁବ, ଏବଂ ସୁରୁଚିଙ୍କର ଜଣେ ପୁଅ ଥିଲେ ଯାହାର ନାମ ହେଉଛି ଉତ୍ତମ। ଏଇ ସାନ ରାଣୀ ସୁରୁଚି ସବୁବେଳେ ସୁନୀତି ଏବଂ ଧ୍ରୁବଙ୍କୁ ଭାରି ଈର୍ଷା କରୁଥିଲେ। ଏମିତି ଦିନେ କ'ଣ ହେଇଛି ନା, ରାଜା ଉତ୍ତାନପାଦ ନିଜର ପୁତ୍ର ଉତ୍ତମକୁ କୋଳରେ ଧରି ସିଂହାସନରେ ବସିଥିଲେ। ପାଖରେ ଥିଲେ ସାନ ରାଣୀ ସୁରୁଚି। ସେହି ସମୟରେ ଧ୍ରୁବ ପିତାଙ୍କ କୋଳରେ ଉତ୍ତମଙ୍କୁ ବସିଥିବାର ଦେଖିଲେ ସେ ମଧ୍ୟ ଖୁସି ହୋଇ ପିତାଙ୍କ କୋଳକୁ ଧାଇଁ ଆସିଥିଲେ। ଏହା ଦେଖିକି ସାନ ରାଣୀ ସହିପାରିନଥିଲେ। ସେ ଧ୍ରୁବଙ୍କୁ ଆକଟ କରି କହିଥିଲେ ଯେ ମୋ ପୁତ୍ର ଉତ୍ତମ ହିଁ ରାଜାଙ୍କ କୋଳରେ ବସିବାକୁ ଯୋଗ୍ୟ, ତୁ ନୁହେଁ। ରାଜାଙ୍କ କୋଳରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ରାଣୀଙ୍କର ଏଭଳି କଥା ଶୁଣି ରାଜା ମଧ୍ୟ ନୀରବ ରହିଥିଲେ। ପିତାଙ୍କ ଠାରୁ କୌଣସି ସାନ୍ତ୍ୱନା ନ ପାଇ ଧ୍ରୁବଙ୍କ ମନକୁ ବହୁତ କଷ୍ଟ ହେଲା। ପିଲାମାନେ ସାନ୍ତ୍ୱନା ମାନେ କ'ଣ ଜାଣିଛ? ଏଇ ଯେଉଁ ସମୟରେ ତାଙ୍କୁ ଟିକେ ବୁଝେଇବାର ଥିଲା କିଏ ନା ରାଜା, ନା ମା ଏମିତି କହିଲେ କାହିଁକି, କିନ୍ତୁ ମା ଯାହା କହିଲେ ମଧ୍ୟ ରାଜା କୌଣସି ପ୍ରକାରର ଏଇ ଦୁଃଖ ସମୟରେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ତାହାକୁ ସାନ୍ତ୍ୱନା କୁହାଯାଏ। ତାହେଲେ ତୁମେ ମଧ୍ୟ ଏଇ ଫାଇଲ୍ଟାକୁ ପଢ଼ିବ, ଏବଂ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଅର୍ଥ ମୁଁ ଏଠାରେ ଲେଖିଦେଇଛି, ଯେମିତିକି ଭଗବତ କୋଳ, ଭଗବାନଙ୍କର କୋଳ, କୌଶଳ କହିଲେ ଉପାୟ, ପିତା ବାପା ପୁତ୍ର ପୁଅ, ଆକଟ ଅର୍ଥ ହେଉଛି ବାରଣ କରିବା ବା ମନା କରିବା, ସାନ୍ତ୍ୱନାର ଅର୍ଥ ହେଉଛି ଦୁଃଖ ସମୟରେ ବୁଝାଇବା। ଏଇ ଅର୍ଥକୁ ତୁମେମାନେ ପଢ଼ିବ। ମାନେ ଆମେ ପୂର୍ବରେ ପଢ଼ିଥିଲେ ଯେ ଧ୍ରୁବଙ୍କ ସାନ ମା ସୁରୁଚି ତାଙ୍କୁ କିଭଳି ଭାବରେ ତାଙ୍କ ପିତାଙ୍କ କୋଳରୁ ତଡ଼ି ଦେଇଥିଲେ। ତାପରେ ଘଟଣା କ'ଣ ହେଇଥିଲା ନା, ଧ୍ରୁବ ସେଠାରୁ କାନ୍ଦି କାନ୍ଦି ଯାଇ ତାଙ୍କର ମାତା ସୁନୀତିଙ୍କୁ ସବୁ କଥା କହିଥିଲେ। ସେଠାରୁ ଧ୍ରୁବ ଆସିକି ତାଙ୍କ ମାଆଙ୍କୁ ସବୁ କଥା କହିଥିଲେ, ଏବଂ ମାଆ ତାଙ୍କୁ ପୁଅକୁ ଅତି ଆଦରରେ କୋଳେଇ ତା'ର ଲୁହ ପୋଛି ଦେଇ କହିଲେ, ତୋର ସାନ ମା ଠିକ୍ କଥା କହିଛନ୍ତି। ସେ ତାଙ୍କ ବାପା ସିନା ତାଙ୍କୁ ସାନ୍ତ୍ୱନା ଦେଇନଥିଲେ, କିନ୍ତୁ ସୁନୀତି ତାଙ୍କର ଲୁହ ପୋଛି ଦେଇଥିଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ସେଇ ସୁଖ ସବୁ ପାଇବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନା ଉତ୍ତର ନିଶ୍ଚୟ ମିଳେ। ତାଙ୍କ ମା ତାଙ୍କୁ ବୁଝେଇ ଦେଇଥିଲେ ଯେ ଯିଏ ଅନ୍ତରରୁ ଭଗବାନଙ୍କୁ ପ୍ରାର୍ଥନା କରେ ତା'ର ସେ ନିଶ୍ଚିନ୍ତ ଫଳ ପାଇବ। ବାବାରେ ଦୁଃଖ କର ନାହିଁ, ଭଗବାନ ହେଉଛନ୍ତି ତୋର ଅସଲ ପିତା।
ସେ ବୁଝେଇ ଦେଇଥିଲେ ଯେ ତାଙ୍କର ମା ତୋର ବାପା ସିନା ତତେ କୋଳରେ ବସେଇଲେନି, କିନ୍ତୁ ଭଗବାନ ହେଉଛନ୍ତି ହେଉଛନ୍ତି ପ୍ରକୃତ ପିତା। ତାଙ୍କରି କୋଳରେ ବସିବା ପାଇଁ ତୁ ତାଙ୍କୁ ହିଁ ପ୍ରାର୍ଥନା କର। ଧ୍ରୁବ ମାଆଙ୍କୁ ପଚାରିଲେ, ମା ଭଗବାନ କିଏ, ସେ କେଉଁଠି ରହନ୍ତି? ମା ଉତ୍ତର ଦେଲେ, ସେ ଭଗବାନଙ୍କ ପ୍ରଥମେ ଶୁଣିଲେ ଭଗବାନଙ୍କ ବିଷୟରେ, ତେଣୁ ଭଗବାନଙ୍କ ବିଷୟରେ ପଚାରିବାରୁ ତାଙ୍କ ମା କହିଲେ, ଭଗବାନ ସବୁଠାରେ ଅଛନ୍ତି, ସେ ସମସ୍ତଙ୍କର ପିତା ଓ ସାରା ବିଶ୍ୱର ପାଳନକର୍ତ୍ତା। ତାଙ୍କ ମା ତାଙ୍କୁ ବୁଝାଇବାକୁ କହିଲେ ଯେ ଭଗବାନ ହେଉଛନ୍ତି ସମସ୍ତଙ୍କର ପିତା, ସେ ସାରା ବିଶ୍ୱର ପାଳନକର୍ତ୍ତା। ପାଳନକର୍ତ୍ତା କ'ଣ ନା, ଯିଏ ପାଳେ ତାକୁ ପାଳନକର୍ତ୍ତା କୁହାଯାଏ। ଯେମିତିକି ଆମର ପୁରାଣରେ ଅଛି, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସହାରକର୍ତ୍ତା। ତାହେଲେ ମୁନି ଋଷିମାନେ ନିଘଞ୍ଚ ଅରଣ୍ୟରେ ତପସ୍ୟା କରି ତାଙ୍କର ଦର୍ଶନ ପାଆନ୍ତି। ତାହେଲେ ମୁନି ଋଷିମାନେ ନିଘଞ୍ଚ ଅରଣ୍ୟ, ନିଘଞ୍ଚ ମାନେ ଘଞ୍ଚ ଅରଣ୍ୟ, ସବୁଆଡ଼େ ଗଛ, ଅନ୍ଧାର ପୁରା, ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ପାରିଲା ଭଳିଆ ଜାଗା, ସେଠାରେ ତପସ୍ୟା କରି ତାଙ୍କର ଦର୍ଶନ ପାଆନ୍ତି। ହେଲେ ତୁ ଛୋଟ ପିଲା, ତୋ ସରଳ ହୃଦୟରେ ତାଙ୍କୁ ଡାକିଲେ ସେ ତୋର କଥା ନିଶ୍ଚୟ ଶୁଣିବେ। ତାଙ୍କର ମା ବୁଝେଇ ଦେଲେ ଯେ ତୁ ଯଦି ତୋର ସରଳ ହୃଦୟ, ପ୍ରତ୍ୟେକ ପିଲାର ହୃଦୟ ହେଉଛି ସରଳ, ସେ ଯଦି ସରଳ ହୃଦୟ ଅର୍ଥାତ୍ ତା ହୃଦୟରେ କିଛି ମୋହ ମାୟା ପାପଶକ୍ତି କିଛି ନଥାଏ, ତେଣୁ ପ୍ରତ୍ୟେକ ପିଲାର ହୃଦୟ ହେଉଛି ସରଳ, ସେ ଯଦି ଏହି ସରଳ ହୃଦୟରେ ଭଗବାନଙ୍କୁ ଡାକିବ ନିଶ୍ଚିନ୍ତ ଭଗବାନ ଶୁଣିବେ। ନାଇଁ ମା, ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ଦୁର୍ଗମ ବନକୁ ଯାଇ ତପସ୍ୟା କରିବି, ଧ୍ରୁବ କହିଲେ। ତାଙ୍କ ମାଆଙ୍କୁ ବୁଝେଇ ଦେବାକୁ ଯାଇ ମୁନି ଋଷି କହିଲେ, ମୁଁ ବି ତାଙ୍କ ମାଆଙ୍କ ଠାରୁ ଏତେ କଥା ସବୁ ଶୁଣି ସାରିଲା ପରେ ସେ କହିଲେ, ମୁଁ ମଧ୍ୟ ଦୁର୍ଗମ ଯେଉଁ ଜାଗାକୁ ଯାଇ ହେବ ନାହିଁ ସେ ବନକୁ ଯାଇକି ତପସ୍ୟା କରିବି। ତାହେଲେ ଧ୍ରୁବ କହିଲେ, ଏହିସବୁ କଥା କହିଲାରୁ ତାଙ୍କ ପୁତ୍ର ମୁଖରୁ, ମୁଖ ମାନେ ମୁହଁ, ଏପରି ଦୃଢ଼ ବାଣୀ ଶୁଣି ମା ତାଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ବହୁତ ବୁଝାଇଲେ। ତାହେଲେ ପୁଅର ଏହିଭଳି କଥା ଶୁଣି, ଯେଉଁ କଥାକୁ କାଟି ହେବ ନାହିଁ ସେଇ କଥା ଶୁଣି ସେ ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ଧ୍ରୁବ ସେ କିଛି ଲାଭ ହେଲା ନାହିଁ। କାରଣ କାହିଁକି ବୁଝାଇଲେ ନା, କାରଣ ସେ ଧ୍ରୁବଙ୍କ ତାଙ୍କର ଏକମାତ୍ର ପୁଅ, ତାଙ୍କୁ ଛାଡ଼ିକି ଅନ୍ଧ ବାଡ଼ି ହଜାଇଲା ପରି ଲାଗିବ। ଅନ୍ଧ ଯେପରି ବାଡ଼ି ହଜି ଗଲେ ତା'ର ସବୁ ଦିଗ ଅନ୍ଧାର, ଠିକ୍ ସେହିଭଳି ଏ ତାଙ୍କ ପୁଅକୁ ଅନ୍ଧ ଯଦି ତାଙ୍କଠାରୁ ଦୂରକୁ ପଳାଇବ ତାହେଲେ ତାଙ୍କର ପରିସ୍ଥିତି ମଧ୍ୟ ଠିକ୍ ଗୋଟିଏ ଅନ୍ଧ ଭଳି ହେବ, ତାଙ୍କୁ କିଛି କୁଆଡ଼େ ଦିଶିବ ନାହିଁ, ଦିଶିବ ନାହିଁ ମାନେ କିଛି ସେ ତାଙ୍କ ବିନା ରହିପାରିବେନି, ଯେମିତି ଅନ୍ଧ ବାଡ଼ି ବିନା ରହିପାରେ ନାହିଁ ସେ ମଧ୍ୟ ତାଙ୍କ ପୁଅ ବିନା ରହିପାରିବେ ନାହିଁ। ତା ପରଠାରୁ ଧ୍ରୁବଙ୍କର ମନ କେଉଁଠାରେ ଲାଗୁନଥାଏ, କେବଳ ଗୋଟିଏ ଚିନ୍ତା, ସେ କିପରି ଭଗବାନଙ୍କୁ ଭେଟିବେ। ତା ପରଠାରୁ ସେ ତାଙ୍କ ଭଗବାନଙ୍କ କଥା ଶୁଣିଲା ପରଠାରୁ ତାଙ୍କ ମନ କେଉଁଥିରେ ଲାଗୁନଥିଲେ, ସେ ସବୁବେଳେ ଭାବୁଥିଲେ କିଭଳି ଭାବେ ଭଗବାନଙ୍କୁ ଭେଟିବେ। ଦିନେ ଶୁଭ ସମୟ ଦେଖି ସେ ଭଗବାନ ବିଷ୍ଣୁଙ୍କ ନାମ ମନରୁ ଜପି ଜପି ମାଆଙ୍କ ଆଶୀର୍ବାଦ ନେଇ ଅରଣ୍ୟ ଆଡ଼କୁ ଚାଲିଗଲେ। ଗହନ ବନରେ ସୂର୍ଯ୍ୟଙ୍କର ଚକଚକ୍ କିରଣ, ଝରଣାର କୁଳୁକୁଳୁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ମାନେ ପିଲା କ'ଣ ନା ହେଉଛି ଶବ୍ଦ, ଏଠାରେ ଝରଣାର କୁଳୁକୁଳୁ ଶବ୍ଦ, ବିହଙ୍ଗର କାକଳି, ବିହଙ୍ଗ ମାନେ ପକ୍ଷୀ, ପକ୍ଷୀମାନଙ୍କର ରାବ, କାକଳିମାନେ ରାବ, ଆଉ ତରୁଲତାଙ୍କର ଶୀତଳ ପବନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଭୋକ ଉପାସ ଓ ଦିନ ରାତି ସବୁ କିଛି ଭୁଲିଗଲେ। ପଶୁ ପକ୍ଷୀ ଗଛ ଲତା ସବୁରି ଭିତରେ ସେ ଭଗବାନଙ୍କୁ ଖୋଜି ଚାଲିଲେ। ଯେତେବେଳେ ସେ ଗହନ ଗନିଘଞ୍ଜ ଅରଣ୍ୟରେ ପହଞ୍ଚିଲେ ସେଠାରେ ପହଞ୍ଚିକି ଖାଲି ଭଗବାନଙ୍କୁ ଖୋଜିଲେ। ବାଟରେ ଯେଉଁ ହିଂସ୍ର ଜନ୍ତୁମାନେ ଥିଲେ ଯାହାକୁ ଦେଖିଲେ ଭଗବାନ ଭାବି କୁଣ୍ଢାଇ ପକାଇଲେ। ତାହେଲେ ଆଜି ଆମେ ଏତିକି ପଢ଼ିବା, ମୁଁ ଏ ପୃଷ୍ଠାର ଶବ୍ଦ ଅର୍ଥ ଦେଉଛି, ତୁମେମାନେ ଦେଖିକି ଲେଖିବ ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବ, ଏବଂ ମୁଁ କିଛି ପାଠ ମଧ୍ୟ ଦେବି, ତୁମେ ତାକୁ ମୋତେ କରିକି ଦେଖାଇବ, ଏବଂ ଯେଉଁ ଯେଉଁ ପିଲାମାନେ ମୁଁ ଦେଉଥିବା ପାଠକୁ କରିକି ଦେଖାଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନେ ସଞ୍ଜ ନଈ ଆସୁଥିଲେ, ଏତିକି ବେଳେ ସେ ସାତ ଜଣ ଋଷିଙ୍କୁ ଦେଖିଲେ। ଖୁବ୍ ଆନନ୍ଦରେ ସେ ସେମାନଙ୍କୁ କୁଣ୍ଢାଇ ଧରିଲେ, କାହିଁକି ନା ସେ ସମସ୍ତଙ୍କୁ ଯାହାକୁ ଦେଖୁଥିଲେ କୁଣ୍ଢାଇ ଦେଉଥିଲେ ଧରୁଥିଲେ, ହିଂସ୍ର ଜୀବଜନ୍ତୁ ହୁଅନ୍ତୁ ଗଛ ହଉ ଯାହାକୁ, ତେଣୁ ସାତ ଜଣ ଋଷିଙ୍କୁ ସେ ଯେତେବେଳେ ଦେଖିଛନ୍ତି ତାଙ୍କୁ କୁଣ୍ଢାଇ ଧରିଛନ୍ତି। ପିଲାଟି ଭିତରେ ଭଗବାନଙ୍କ ପାଇଁ ଏପରି ବ୍ୟାକୁଳତା ଦେଖି ଏକାଗ୍ର ଚିତ୍ତରେ ବସି ତପସ୍ୟା କରିବାକୁ ସେମାନେ ଉପଦେଶ ଦେଲେ।
ଧ୍ରୁବ ଏକାଗ୍ର ଚିତ୍ତରେ ବସି ଭଗବାନଙ୍କୁ ଡାକିଲେ। ତାହେଲେ ଏକାଗ୍ର ଚିତ୍ତରେ ମାନେ କ'ଣ ନା, ସେ କାହାକୁ ତାଙ୍କ ମନ ଭିତରେ ନ ପୁରେଇକି କେବଳ ଭଗବାନଙ୍କୁ, ଏକା ହିଁ ଭଗବାନଙ୍କୁ ଧରିକି ମନ ଭିତରେ ପୁରେଇକି ତାଙ୍କୁ ଭଗବାନଙ୍କୁ ଡାକିଲେ। ଧ୍ରୁବଙ୍କର ଆନ୍ତରିକ ପ୍ରାର୍ଥନା ଦେଖି ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ। ତାହେଲେ ଏହିଭଳି ତାଙ୍କର ଆନ୍ତରିକ ମାନେ କ'ଣ, ହୃଦୟରୁ ବୁଝିହେଲା, ଯେଉଁ ପ୍ରାର୍ଥନା କରୁଥିଲେ ସେ ପ୍ରାର୍ଥନା ଦେଖିକି ଦେବର୍ଷି ନାରଦ, ଦେବର୍ଷି ହେଉଛନ୍ତି ଦେବତାମାନଙ୍କର ଋଷି, ସେ ଦେବତାମାନଙ୍କର ଋଷି ହେଉଛନ୍ତି ନାରଦ, ତାଙ୍କ ପାଖରେ ଆସିକି ପହଞ୍ଚିଲେ ଧ୍ରୁବଙ୍କ ପାଖରେ। ସେ ଭଗବାନଙ୍କୁ ପାଇବା ପାଇଁ ତାଙ୍କୁ ଓମ୍ ନମଃ ଭଗବତ ବାସୁଦେବ ମନ୍ତ୍ର ଜପିବାକୁ କହିଲେ। ତାହେଲେ ସେ ତାଙ୍କୁ କହିଥିଲେ ଯେ ଓମ୍ ନମଃ ଭଗବତ ବାସୁଦେବ ମନ୍ତ୍ର ଜପିଲେ ଭଗବାନଙ୍କୁ ଧ୍ରୁବ ପାଇପାରିବେ। ଧ୍ରୁବ ଯମୁନା ନଦୀ କୂଳରେ ଏକ କଦମ୍ବ ଗଛ ମୂଳରେ ବସି ସେହି ମନ୍ତ୍ର ଜପିଲେ। ଧ୍ରୁବ ଯମୁନା ନଦୀ କୂଳରେ କଦମ୍ବ ଗଛ ମୂଳରେ ବସିକି କେଉଁ ମନ୍ତ୍ର, ନା ଓମ୍ ନମଃ ଶିବ ଭଗବତେ ବାସୁଦେବାୟ ମନ୍ତ୍ର ଜପିଲେ। ତାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କ ସମ୍ମୁଖରେ ଉଭା ହେଲେ। ତାହେଲେ ତାଙ୍କ ତପସ୍ୟା, ଛୋଟ ପିଲାର ଏହିଭଳି ତପସ୍ୟା ଦେଖି ସ୍ୱୟଂ ଭଗବାନ ଖୁସି ହୋଇକି, ପ୍ରସନ୍ନ ମାନେ ଖୁସି ହୋଇ ତାଙ୍କ ସମ୍ମୁଖରେ ମାନେ ଆଗରେ ଠିଆ ହେଲେ, ଉଭା ହେଲେ ମାନେ ଠିଆ ହେଲେ। ଅତି ସ୍ନେହରେ ଧ୍ରୁବଙ୍କୁ ଆଉଁସି ଦେଇ କୋଳରେ ବସାଇଲେ। ତାଙ୍କର ଅପରୂପ ସ୍ପର୍ଶ ପରେ ଧ୍ରୁବ ସବୁକିଛି ଭୁଲିଗଲେ। ତାହେଲେ ସେ ନିଜର, ଧ୍ରୁବ ନିଜର ତପସ୍ୟା ବଳରେ ଭଗବାନଙ୍କୁ ତାଙ୍କ ଆଗରେ ଠିଆ କରାଇ ପାରିଥିଲେ, ଏବଂ ଭଗବାନ ତାଙ୍କ ବାପା ସିନା ତାଙ୍କୁ କୋଳରେ ବସାଇ ନଥିଲେ, କିନ୍ତୁ ଭଗବାନ ତାଙ୍କୁ କୋଳରେ ବସାଇଥିଲେ। ତାଙ୍କର ଅପରୂପ ସ୍ପର୍ଶ, ଭଗବାନଙ୍କର ରୂପ ଦେଖିକି ସେ ପୁରା ସବୁ ସଂସାରକୁ ଭୁଲି ଯାଇଥିଲେ ଧ୍ରୁବ। ଭଗବାନ ତାଙ୍କୁ ସପ୍ତ ଋଷିଙ୍କ ମେଳରେ ଯୁଗ ଯୁଗ ଧରି ଧ୍ରୁବ ତାର ରୂପେ ରହିବା ପାଇଁ ବୋଲି ଆଶୀର୍ବାଦ ଦେଲେ। ସେ ଧ୍ରୁବଙ୍କୁ ଏବେ ମଧ୍ୟ ଉତ୍ତର ଆକାଶରେ ଆମେ ଦେଖିବାକୁ ପାଉଛେ। ତାହେଲେ ତୁମେମାନେ ଆକାଶରେ ଯେଉଁ ଧ୍ରୁବ ତାରା ଦେଖିବାକୁ ପାଉଛ, ସେ ହେଉଛନ୍ତି କିଏ, ନା ଏଇ ଧ୍ରୁବ ଯାହା ବିଷୟରେ ଆମେ ଏଠାରେ ପଢ଼ିଲେ, ବୁଝିହେଲା। ତାହେଲେ ଆମେ ସପ୍ତ ଋଷିଙ୍କ ବିଷୟରେ ଏଠି କୁହାଗଲା, ସେ ସପ୍ତ ଋଷି ହେଉଛନ୍ତି ସପ୍ତଶ ଆକାଶର ସପ୍ତର୍ଷି ମଣ୍ଡଳ ତାଙ୍କରି। ତାହେଲେ ଏଠି ସପ୍ତର୍ଷି ମଣ୍ଡଳରେ କେଉଁ କେଉଁ ସାତ ଜଣ ସେ ଋଷି ରହିଛନ୍ତି, ଯାହାର ନାମ ଏଠାରେ ଲେଖିଦେଇଛି, କ୍ରତୁ, ଫୁଲହ, ଫୁଲସ୍ଥ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚ, ଆଉ କେତେଗୁଡ଼ିକ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଏଠାରେ ଲେଖିଛି, ଯାହାକୁ ତୁମେ ପଢ଼ିବ। ଯେମିତିକି ଆନନ୍ଦ ମାନେ ଖୁସି, ପ୍ରସନ୍ନ, ସମ୍ମୁଖ, ଗଳ୍ପ, ଦେବର୍ଷି, ସ୍ପର୍ଶ, ଆଉ ଏସବୁ ଶବ୍ଦର ଅର୍ଥ ଏଠି ଲେଖିଛି, ତାକୁ ପଢ଼ିବ। ଆଉ ସପ୍ତର୍ଷି ମଣ୍ଡଳରେ ଯେଉଁ ସବୁ ତାରା ରହିଛନ୍ତି, ସାତ ଜଣ ତାରା, ତାଙ୍କର ନାମ ମଧ୍ୟ ମନେ ରଖିବ।